ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ଦେଶରେ ବଢି ଚାଲିଛି ଓମିକ୍ରନ ସଂକ୍ରମଣ, ସଂକ୍ରମିତଙ୍କ ସଂଖ୍ୟା 1525 ବୃଦ୍ଧି। ମହାରାଷ୍ଟ୍ର ପାଲଟିଛି ହଟସ୍ପଟ, ମହାରାଷ୍ଟ୍ରରେ ସର୍ବାଧିକ 460, ଦିଲ୍ଲୀରେ 351, ଗୁଜରାଟରେ 136, କେରଳରେ 109, ରାଜସ୍ଥାନରେ 69, ହରିୟାଣାରେ 63, ତାମିଲନାଡୁରେ 117 ଓ କର୍ଣ୍ଣାଟକରେ 64 ଜଣ ଆକ୍ରାନ୍ତ ଚିହ୍ନଟ। 23 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ବ୍ୟାପୁଛି ଓମିକ୍ରନ। ପୁଣି କରୋନା ସଂକ୍ରମଣ ବୃଦ୍ଧି, 24 ଘଣ୍ଟାରେ 27,553 ଜଣ ଆକ୍ରାନ୍ତ, 284 ଜଣଙ୍କ ମୃତ୍ୟୁ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 481,770 ବୃଦ୍ଧି। ସଂକ୍ରମଣ ଯୋଗୁଁ ହରିୟାଣାରେ 12 ପର୍ଯ୍ୟନ୍ତ ବନ୍ଦ ହେଲା ସ୍କୁଲ। ନୂଆବର୍ଷରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ ଉଗ୍ରବାଦୀ, ଛତିଶଗଡ଼ର ସୁକୁମା ଜିଲ୍ଲା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ ଜଣେ ମହିଳାଙ୍କ ସମେତ 44 ମାଓବାଦୀ। ବିଜାପୁରରେ ପୋଲିସ ଇନଫର୍ମର ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ଗଳାକାଟି ମାଓବାଦୀଙ୍କ ନୃଶଂସ ହତ୍ୟା। ତ୍ରିପୁରାରେ 2 NLFT ଉଗ୍ରବାଦୀଙ୍କ ଆତ୍ମସମର୍ପଣ। ମିରଟରେ ମେଜର ଧ୍ୟାନଚାନ୍ଦ କ୍ରୀଡ଼ା ବିଶ୍ୱବିଦ୍ୟାଳୟରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 700 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠିତ ହେବ କ୍ରୀଡ଼ା ବିଶ୍ୱବିଦ୍ୟାଳୟ। ଜମ୍ମୁ ଓ କାଶ୍ମୀରର ବୈଷ୍ଣୋଦେବୀ ମନ୍ଦିରରେ ଦଳା ଚକଟା ଘଟଣାର ତଦନ୍ତ ପାଇଁ କମିଟି ଗଠନ, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ 3 କମିଟି କରିବେ ତଦନ୍ତ। ଭାରତ ଓ ପାକିସ୍ତାନ ମଧ୍ୟରେ ପରମାଣୁ ପ୍ରତିଷ୍ଠାନର ତାଲିକା ବିନିମୟ, LOCରେ ପାକିସ୍ତାନୀ ସୈନ୍ୟଙ୍କ ଅନୁପ୍ରବେଶ ଉଦ୍ୟମ ବିଫଳ। ମଧ୍ୟପ୍ରଦେଶର ଅଲିରାଜପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଖଣ୍ଡୋଦା ବଡ଼ୋଦା ରାଜପଥରେ ପୋଲ ଉପରୁ ଖସି ପଡ଼ିଲା ବସ୍, 3 ଶୋଚନୀୟ ମୃତ୍ୟୁ, 25 ଆହତ। ସଂକ୍ଷେପରେ ରାଜ୍ୟ ଖବର। ବଦଳିଲା ନିଷ୍ପତ୍ତି, January 3 ଖୋଲିବନି ପ୍ରାଥମିକ ବିଦ୍ୟାଳୟ। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ନିଷ୍ପତ୍ତିର କାର୍ଯ୍ୟକାରିତା ସ୍ଥଗିତ ରଖିଲେ ସରକାର, ତେବେ ଅବ୍ୟାହତ ରହିବ 6-10 ଶ୍ରେଣୀ ପାଠପଢା। 5 ହେବ ସମେଟିଭ ପରୀକ୍ଷା, ସୂଚନା ଦେଲା ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଧରାପଡ଼ିଲା ନକଲି ନୋଟ ନେଟୱାର୍କ, ଯାଜପୁର ସନ୍ଥମାଧବ ଅଞ୍ଚଳର ଏକ ଭଡ଼ା ଘରୁ 13,17,500 ଟଙ୍କାର ନକଲି ନୋଟ ଓ ଛପା ମେସିନ ଜବତ, ଜଣେ ଗିରଫ। ପୂର୍ବରୁ 2017 ଏବଂ 2020 ନକଲି ନୋଟ କାରବାର ପାଇଁ ଗିରଫ ହୋଇଥିଲା ଆସାମୀ ଚନ୍ଦ୍ରମଣି ବଳ। କଳିଙ୍ଗନଗର ଗୁଳିକାଣ୍ଡର 16 ପୂର୍ତ୍ତି, ଶହୀଦ ଦିବସ ପାଳନ କଲେ ଆଦିବାସୀ, ଚମ୍ପା କୋଇଲିରୁ ଶହୀଦ ସ୍ମାରକୀ ପର୍ଯ୍ୟନ୍ତ ଆଦିବାସୀ ପୁରୁଷ ଓ ମହିଳାଙ୍କ ଶୋଭାଯାତ୍ରା। ଟାଟା କମ୍ପାନୀର ପାଚେରୀ ନିର୍ମାଣକୁ ବିରୋଧ କରି ଗୁଳିମାଳରେ ନିହତ ହୋଇଥିଲେ 14 ଆଦିବାସୀ। ରାଜ୍ୟରେ ପୁଣି କରୋନା ସଂକ୍ରମଣ ଉର୍ଦ୍ଧ୍ୱମୁଖୀ, 24 ଭିତରେ 424 ଜଣ ସଂକ୍ରମିତ, କ୍ୱାରେଣ୍ଟାଇନରୁ 249 ଓ 175 ଜଣ ସ୍ଥାନୀୟ ସଂକ୍ରମିତ। ମୋଟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 10,55,556। ଓଡ଼ିଶାରେ ଆଉ 23 ଓମିକ୍ରନ ଆକ୍ରାନ୍ତ ଚିହ୍ନଟ, 17 ବିଦେଶ ଫେରନ୍ତା, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 37 ବୃଦ୍ଧି। ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦେଲା ILS, ସଂକ୍ରମିତଙ୍କ ମଧ୍ୟରେ ସ୍ଥାନୀୟ ଅଧିବାସୀ ଓ ବିଦେଶ ଫେରନ୍ତା। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା କୁଅଁର ସାହିରେ ପ୍ରେମୀ ଯୁଗଳଙ୍କ ଏକତ୍ର ଆତ୍ମହତ୍ୟା, ଗଛରୁ ଉଦ୍ଧାର ହେଲା ଯୁବକ ଯୁବତୀଙ୍କ ଝୁଲନ୍ତ ମୃତଦେହ। କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁର ରାସ୍ତାକଡ ପୋଖରୀରୁ 2 ଯୁବକଙ୍କ ମୃତଦେହ ସହ ବାଇକ୍ ଉଦ୍ଧାର, ପୋଲିସର ତଦନ୍ତ ଆରମ୍ଭ। କରଞ୍ଜିଆ ଠାକୁରମୁଣ୍ଡା ରେଞ୍ଜରେ ହାତୀ ଉପଦ୍ରବ, ଦନ୍ତା ହାତୀ ଭାଙ୍ଗିଲେ 3 ଘର, ଖାଇଦେଲେ ବହୁ ପରିମାଣର ଧାନ ଚାଉଳ, ହାତୀ ଆକ୍ରମଣରେ ଜଣେ ମହିଳା ଗୁରୁତର, ଲୋକମାନେ ଆତଙ୍କିତ। ଇଂରାଜୀ ନବବର୍ଷ ଅବସରରେ ହଜାର ହଜାର ଭକ୍ତ ପତିତ ପାବନଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସମବେତ ହୋଇଥିଲେ। ଜାକଜମକରେ ଇଂରାଜୀ ନବବର୍ଷ ପାଳନ ଏକ ବିଦେଶୀ ଅପସଂସ୍କୃତିର ଝଲକ ବୋଲି ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଏବଂ ଓଡ଼ିଆ ନବବର୍ଷ ଆଡମ୍ବର ସହକାରେ ପାଳନ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛି ଉତ୍କଳ ବିଦ୍ୱତ ପରିଷଦ। ପରିଷଦ ପକ୍ଷରୁ କୁହାଯାଇଛି ଯେ ଲୋକମାନେ ସାଧାରଣତଃ ତିଥି ନକ୍ଷତ୍ର ଅନୁସାରେ ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ କରିବା ସହ ପର୍ବପର୍ବାଣୀ ପାଳନ କରିଥାନ୍ତି, ତେଣୁ ଭାରତୀୟ ପରମ୍ପରା ସମ୍ମତ ନବବର୍ଷ ପାଳନ କରାଯିବା ବିଧେୟ। ଏ ସମ୍ପର୍କିତ ବିଭିନ୍ନ ସଚେତନତାମୂଳକ ସ୍ଲୋଗାନ ଉଲ୍ଲେଖ ଥିବା ପ୍ଲାକାର୍ଡ ମାନ ଧରି ବିଦ୍ୟୁତ ପରିଷଦ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ପରିଷଦର ଅଧ୍ୟକ୍ଷ ମନୋଜ ରଥ, ସୁକାନ୍ତ ପଣ୍ଡା, ଶ୍ୟାମସୁନ୍ଦର ମହାପାତ୍ର, ପଣ୍ଡିତ ଦୟାନିଧି ପଣ୍ଡା, ଅଧିବକ୍ତା କୃଷ୍ଣଚନ୍ଦ୍ର ମିଶ୍ର,
ବିରଞ୍ଚି ନାରାୟଣ ମିଶ୍ର, ବିନୋଦ ସେନାପତି, ଭବାନୀ ସାମନ୍ତରାୟ, ରାଜେଶ ବେହେରା, ସନାତନ ମିଶ୍ର ଓ ଅନିକେତ ଦାସ ପ୍ରମୁଖ ଏହି ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପବିତ୍ର ଭାରତ ବର୍ଷରେ ବିଦେଶୀ ସଂସ୍କୃତି ଜାନୁଆରୀ ଏକ ତାରିଖ ନବବର୍ଷ ତାର କରାଳ କାୟା ବିସ୍ତାର କରିଛି। ଆଜି ଆମେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ସାମ୍ନାରେ ଦେଖୁଛୁ, ହଜାର ହଜାର ଲୋକ ସମବେତ ହୋଇ ଜାନୁଆରୀ ଏକ ତାରିଖରେ ନୂଆ ବର୍ଷ ପାଳନ କରୁଛନ୍ତି, ଯେଉଁଟାକି ଗୋଟେ ଅପସଂସ୍କୃତି। ଆମେ ତାର ଘୋର ନିନ୍ଦା କରୁଛୁ, ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁଛୁ ଯେ ଓଡ଼ିଆମାନଙ୍କର ନବବର୍ଷ ପଣା ସଂକ୍ରାନ୍ତିରେ ଆମେ ନିଶ୍ଚିତ ଭାବରେ ଏଇଭଳିଆ ଉତ୍ସବ ମନେଇବା ଉଚିତ ଏବଂ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦାରେ ସାରା ଭାରତବର୍ଷରେ ଏଇଭଳିଆ କାର୍ଯ୍ୟକ୍ରମ ହେବା ଉଚିତ, ନା କି ଜାନୁଆରୀ ଏକ ତାରିଖରେ। ଯଦି ଆମେ ବିବାହ ବ୍ରତ ଘର ପ୍ରତିଷ୍ଠାଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ତିଥି ନକ୍ଷତ୍ର ଅନୁସାରେ କରୁଛୁ, ତେବେ ନୂଆ ବର୍ଷକୁ କାହିଁକି ଜାନୁଆରୀ ଏକ ତାରିଖରେ ପାଳନ କରିବା? ତେଣୁ ଏଇଟା ଗୋଟେ ସଚେତନ କାର୍ଯ୍ୟକ୍ରମ ଆଜି ପବିତ୍ର ଶ୍ରୀମନ୍ଦିର ଆଗରେ ଆମେ ଅନୁଷ୍ଠିତ କରୁଛୁ। ଆସନ୍ତା ଜାନୁଆରୀ 9 ତାରିଖ ଠାରୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ୱାର୍ଲଡ ଫିଟନେସ ଫେଡେରେସନ ଓ କଳିଙ୍ଗ ବଡି ବିଲ୍ଡିଂ ଫିଟନେସ ଆସୋସିଏସନ ପକ୍ଷରୁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଲିଜେଣ୍ଡ ଜିମ୍ରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଦୁଇ ଅନୁଷ୍ଠାନ ପକ୍ଷରୁ 2022 ବର୍ଷ ପାଇଁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାର ଇଭେଣ୍ଟ କ୍ୟାଲେଣ୍ଡର ପ୍ରକାଶ କରାଯାଇଛି। ସଂଘର ସମ୍ପାଦକ 2022 ବର୍ଷରେ ହେବାକୁ ଥିବା ପ୍ରତିଯୋଗିତା ଗୁଡିକ ସମ୍ପର୍କରେ ସୂଚନା ଦେଇ ପ୍ରକାଶ କରିଥିଲେ ଯେ ପ୍ରାୟ 11 ବର୍ଗରେ ଏହିସବୁ ପ୍ରତିଯୋଗିତା ଅନୁଷ୍ଠିତ ହେବ। ନଭେମ୍ବର ମାସ 25 3 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱରଠାରେ ଜାତୀୟ ସ୍ତରୀୟ ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତା କରାଯିବ। ଏହି ସର୍ବଭାରତୀୟ ପ୍ରତିଯୋଗିତାରେ 25 ରାଜ୍ୟରୁ 500 ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ମହିଳା ଓ ପୁରୁଷ ବର୍ଗର ବିଭିନ୍ନ ଇଭେଣ୍ଟରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା କରାଯିବ। ଏହି ପ୍ରତିଯୋଗିତା ପାଇଁ ପ୍ରତିଯୋଗୀମାନଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯିବା ସହ ଜାନୁଆରୀ 9 ତାରିଖ ଠାରୁ ବିଭିନ୍ନ ପ୍ରତିଯୋଗିତା କରାଯିବାକୁ ସ୍ଥିରୀକୃତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର ଉପଦେଷ୍ଟା ଗୌରୀଶଙ୍କର ସିଂହାରୀ, ସାଧାରଣ ସମ୍ପାଦକ ରଞ୍ଜନ ମହାନ୍ତି, ଉପସଭାପତି ସନ୍ତୋଷ ଆଢ୍ୟ, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ବେହେରା, ସଦସ୍ୟ ବିଧାନ ଦାସ, ଶିବପ୍ରସନ୍ନ ପଟ୍ଟନାୟକ ଓ ପ୍ରମୋଦ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏ ମେଗା ପ୍ରତିଯୋଗିତାକୁ ସଫଳ କରିବା ପାଇଁ ସାଧାରଣ ସମ୍ପାଦକ ରଞ୍ଜନ ମହାନ୍ତି ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଆଜି ଗୋଟେ ନୂଆ ବର୍ଷରେ ଆମେ ଆମର କଳିଙ୍ଗ ବଡି ବିଲ୍ଡିଂ ଫିଟନେସ ଆସୋସିଏସନର ଗୋଟେ ଇଭେଣ୍ଟ କ୍ୟାଲେଣ୍ଡର ଲଞ୍ଚ କରୁଛୁ, ଯେଉଁଥିରେ କି ଆମେ ଆମ ପ୍ଲେୟାର୍ସ ମାନଙ୍କ ପାଇଁ ଆରାଉଣ୍ଡ 11 ଇଭେଣ୍ଟ ଏ ବର୍ଷ ରଖିଛୁ, ଯେଉଁଟାକି ବହୁତ ଆଟ୍ରାକ୍ସନ୍ ଅଛି ଯେଉଁ ପ୍ଲେୟାର ମାନଙ୍କର ମୋଟିଭେସନ୍ ପାଇଁ, ଯେ କି ଏତିକି ଇଭେଣ୍ଟ ସେମାନେ ଖେଳିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ବି ଆମେ ରଖିଛୁ ସେ ଇଭେଣ୍ଟ। ଭୁବନେଶ୍ୱରରେ କରିବାକୁ ଯାଉଛୁ, ଯେଉଁଟାକି WFF ଅଣ୍ଡରରେ, ୱାର୍ଲଡ ଫିଟନେସ ଫେଡେରେସନ ଅଣ୍ଡରରେ ମିଷ୍ଟର ଇଣ୍ଡିଆ ଲେବୁଲରେ ଗୋଟେ କମ୍ପିଟିସନ ହବ, ଯେଉଁଥିରେ କି 500 ଉର୍ଦ୍ଧ୍ୱ ଆଥଲେଟ୍ ପାର୍ଟିସିପେସନ କରିବେ, ଅଫିସିଆଲ ଆରାଉଣ୍ଡ 100 ଉର୍ଦ୍ଧ୍ୱ ରହିବେ। ତ ଗୋଟେ ମେଗା ଇଭେଣ୍ଟ ଭୁବନେଶ୍ୱରରେ ନଭେମ୍ବରରେ ଏଇ ବର୍ଷ ହବାକୁ ଯାଉଛି। ତ ଡ୍ୟୁରିଂ ଏ ସେସନ ଭିତରେ ଆମେ 11 ଇଭେଣ୍ଟ ଟୋଟାଲ ରଖିଛୁ ପ୍ଲେୟାର ମାନଙ୍କ ପାଇଁ, ଯେଉଁଥିରେ କି ଫିମେଲ ଆଥଲେଟ୍ସ ମାନଙ୍କ ପାଇଁ ଗୋଟେ ଫିମେଲ ଇଭେଣ୍ଟ ରଖିଛୁ, ଯେଉଁଟାକି ସ୍ପେଶିଆଲି ଫିମେଲ ମାନଙ୍କ ପାଇଁ ବଡି ବିଲ୍ଡିଂର ଗୋଟେ ଇଭେଣ୍ଟ ଅଛି। ତା ଭିତରେ 11 ଇଭେଣ୍ଟ ଭିତରେ ଗୋଟେ ଇଭେଣ୍ଟ ଫିମେଲ ମାନଙ୍କର ଅଛି। ମିଷ୍ଟର ଆଣ୍ଡ ମିସ୍ ଓଡ଼ିଶା କମ୍ପିଟିସନ ବି ସମ୍ବଲପୁରରେ ରଖାହେଇଛି, ଯେଉଁଟା ଆମର ଫେବୃଆରୀ ମାସରେ ଅଛି। ଟୋଟାଲ 11 ଇଭେଣ୍ଟ ରଖାହେଇଛି ଆପଣମାନଙ୍କ ପାଇଁ, ସେଇଟା ଗୋଟେ ଇନଫର୍ମେସନ ଯେ ପ୍ଲେୟାର ମାନଙ୍କୁ ଆମେ ଏଇଟା ଜଣାଇବୁ, ସେମାନେ ଏଇ ଜିନିଷଟାକୁ ଦେଖିଲେ ଖୁସି ହେବେ ଆଉ ନିଶ୍ଚିନ୍ତ ରୂପେ ପାର୍ଟିସିପେସନ ବି ପ୍ରିପାରେସନ ରହିବ। ପ୍ରଥମତଃ ମୁଁ ନବବର୍ଷର ଇଂରାଜୀ ନବବର୍ଷର ଶୁଭେଚ୍ଛା ଦେଶବାସୀଙ୍କୁ ଜଣାଉଛି ମୋ ତରଫରୁ। ଆଉ ଆଜିର ଆମର ଯେଉଁ ଆୟୋଜନ, ଆମର କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନ୍ ଅଛି, ଏଥିରେ ଆମର ଅଲ୍ ଓଡ଼ିଶାରେ ଆମର ସବୁ ଜାଗାରେ ଗୋଟେ ଗୋଟେ ବ୍ରାଞ୍ଚ ଅଛି। ଆମର ଜାନୁଆରୀ 9 ତାରିଖଠୁ ନଭେମ୍ବର 25, 26, 27 ଯାଏଁ କିଛି କିଛି ଇଭେଣ୍ଟ ଅଛି, ବିଭିନ୍ନ ପ୍ରକାର କ୍ଲାସିକ୍ ଅଛି। ତ ଆମର ମୁଖ୍ୟ ଯିଏକି ଆମର ରଞ୍ଜନ ସାର୍ ଆଉ ଆମର ସନ୍ତୋଷ ମହାନ୍ତି, ଯିଏ ଆମର ପ୍ରେସିଡେଣ୍ଟ, ରଞ୍ଜନ ସାର୍ ଆମର ସେକ୍ରେଟେରୀ, ଯିଏକି ଆମର ଏସବୁ ଆୟୋଜନ କରିଛନ୍ତି, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଏଇ ସିଚୁଏସନ୍ରେ ଏତେ ବଡ଼ ସାହସ କରିଛନ୍ତି ପିଲାମାନଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ଦେବା ପାଇଁ। ତ ମୁଁ ଆଶା କରୁଛି ବହୁତ ଭଲ ହେବ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର, ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ,
तंदूर चाइनीज और डेसर्ट ता संग को ब्रेकफास्ट लंच डिनर स्नैक्स और स्टार्टर्स आसंतु 20% डिस्काउंट सहित अभुला मजा नियंतु आपण को अपेक्षा रे नायक बीच रिसोर्ट वर्ल्ड कप 83 रेस्टोरेंट सी बीच बंकी मानपुरी फोन नंबर 06752255382 255383 255384। दर्शक बंधु आपण प्रतिध्वनि कार्यक्रम देखिले केवल नेटवर्क और यूट्यूब रे प्रसारित होउछि आमर कार्यक्रम आम कार्यक्रम संपर्क रे आपणक मतामत देबा सह लाइक शेयर और सब्सक्राइब करबाको अनुरोध। किछि दिन शांत रहिबा परे पुरी शहर रे पूणी बुलिलाणी खंडा और बुझाली नुआ वर्ष रे गड़िछि मुंड दुर्वृत्त माने बीच रास्ता रे गुड़ाई गुड़ाई हाणी जणे युवक को नृशंस भावे हत्या करछंती। ए हत्याकांड घटिछि पुरी रो जटिया बाबाजी छक निकट रे पूर्व शत्रुता को केन्द्र करी हाड़ीसाई राय बहादुर लेन निकट रे जटिया बाबाजी छक रे दिक्की नायक को हत्या करा जायछि। पूर्व शत्रुता को केन्द्र करी ए हत्याकांड घटिथिबा संदेह करा जाउथिबा बेले हत्यार प्रकृत कारण जणा पड़ी नाही। प्रकाश जे राय बहादुर लेन रे संपृक्त अंचल रो चंदन ता सळा ओ अन्य केतक सहयोगी बिक्की नायक को विभिन्न मारणास्त्र साहाज्य रे गुड़ाई गुड़ाई हाणीथिले फळरे तार मृत्यु घटिथिला। हत्याकांड परे आततई माने फेरार होई जायथिले चंदन नायक आमे गला जस्ट बाहर हाणी रक्त भी पड़ी पूरा संपर्क तो नहीं से बहुत भल कम को जस्ट घर को आज रोसे चंदन कहीं बड़ चोरी केते जन आसतिले दि जन अच्छा दि जन हाथ में खंडा दिला ना केमती माने ये से को कोड़थिले बिकि से दुकान अच्छा की दुकान से दुकान को जाई छले ओ तांका निज दुकान अच्छा पुरी आरपीएफ पक्षर रविवार सन्ध्या रेल स्टेशन रे एक सचेतनता कार्यक्रम अनुष्ठित हो जाएगी। सब इन्स्पेक्टर पांडव नायक विनीता शर्मा एएसआई बीके बल और अन्य स्टाफ माने एक कार्यक्रम रे अंश ग्रहण करथिले। पुरी चेन्नई एक्सप्रेस पुरी दुर्ग एक्सप्रेस तपस्विनी एक्सप्रेस पुरी हावड़ा एक्सप्रेस उत्कल एक्सप्रेस और पुरुषोत्तम एक्सप्रेस ट्रेन रो यात्री मानंकु विभिन्न विषय रे सचेतन करा दैथिला। सेमानंकु महिलांको सुरक्षा पई उद्दिष्ट मेरी सहेली टीम विषय रे विस्तृत सूचना प्रदान करा दैथिला। मास्क परिधान तथा कोविड नियमावली पालन यात्रा समय रे कौनसी जरूरी परिस्थिति उपजिले रेलवे हेल्पलाइन नंबर 139 सह जोगाजोग करिबा मानव चालाण यात्री मानक विरोध रे अपराध आदि संपर्क रे आरपीएफ टीम सचेतन कराइथिले। यात्रा समय रे कौनसी अचिन्हा सहयात्री ठारु खाद्य ग्रहण न करिबा पई यात्री मानक परामर्श देछिबा सह 25 टी मास्क बंटन करा दैथिला। एथि सहित रेलवाई नियम उल्लंघन अभियोग रे 2 जन यात्री ठारु जोरिमाना आदाय करा दैथिला। ए कार्यक्रम रे आरपीएफ रो 22 जन अधिकारी और कर्मचारी अंश ग्रहण करथिले बोली आईआईसी अनिल कुमार सिंह प्रकाश करछंती। विविध सामग्री रो भव्य संभार नै आपनको स्वागत अपेक्षा रे नीलाद्रि फर्नीचर एंड इलेक्ट्रॉनिक्स नीलमणि भवन नवकलेवर रोड पुरी गृह उपकरण गृह सजा सामग्री और शौखीन द्रव्य रो देखिले देखिला भली संभ्रांत शोरूम आमे सजाई रखिछु आपनको मनोलाखी सोफासेट काठ और स्टील बेड स्टील अलमीरा नामी दामी कंपनी रो स्टील और वुडेन डाइनिंग कंप्यूटर टेबल ड्रेसिंग टेबल ऑफिस टेबल चेयर फाइबर अलमीरा और डाइनिंग सेट फोल्डिंग टेबल प्लास्टिक चेयर
ଷ୍ଟଡି ଟେବୁଲ ଟିପଏ କନଫରେନ୍ସ ଚେୟାର କାଠ ପଲଙ୍କ ଆଲଣା ଓ ଆହୁରି ଅନେକ ସାମଗ୍ରୀ ସୁଲଭ ମୂଲ୍ୟ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ ଥରେ ବୁଲି ଆସନ୍ତୁ ତ ଦ ୱାନ୍ ଆଣ୍ଡ ଓନ୍ଲି ୱାର୍ଲ୍ଡ କ୍ଲାସ୍ ଫର୍ଣ୍ଣିଚର ଶୋରୁମ୍ ଆଟ୍ ନବକଳେବର ରୋଡ୍ ଇନ୍ ପୁରୀ ଟାଉନ୍ କଣ୍ଟାକ୍ଟ ନମ୍ବର 8763492296 and 7008349593. ପୌଷ ଅମାବାସ୍ୟା ଅବସରରେ ପରମ୍ପରା ଅନୁଯାୟୀ ଅମାବାସ୍ୟା ନାରାୟଣଙ୍କ ସାଗର ବିଜେ ନୀତି ସମ୍ପନ୍ନ ହୋଇଯାଇଛି। ପାଲିଙ୍କିରେ ବିଜେ ହୋଇ ଘଣ୍ଟସୂତା କାହାଳୀ ସହ ଅମାବାସ୍ୟା ନାରାୟଣ ବାଲିସାହି ଦେଇ ସମୁଦ୍ର କୂଳକୁ ବିଜେ କରିଥିଲେ। ଏହି ଅବସରରେ ଠାକୁରଙ୍କୁ ବିଭିନ୍ନ ସ୍ଥାନରେ ପନ୍ତିଭୋଗ ଅର୍ପଣ କରାଯାଇଥିଲା। ସମୁଦ୍ର କୂଳରେ ପହଞ୍ଚିବା ପରେ ଠାକୁରଙ୍କୁ ଧୂପ ଦୀପ ପ୍ରଦାନ କରାଯିବା ସହ ପାରମ୍ପରିକ ବିଧିବିଧାନ ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପୂଜା ପଣ୍ଡା ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ସମୁଦ୍ରରେ ସମର୍ପଣ କରିଥିଲେ। ଏହା ଉତ୍ତରେ ଅମାବାସ୍ୟା ନାରାୟଣ ବଡ଼ଦେଉଳକୁ ବାହୁଡ଼ା ବିଜେ କରିଥିଲେ। ପୁରୀ ସହରରେ ପୁଣି ବୃଦ୍ଧି ପାଇଲାଣି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ସହରରେ 14 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ପୁରୀ ପୌରାଞ୍ଚଳରେ ମୋଟ 12 ଜଣ ସଂକ୍ରମିତ ହୋଇଥିବା ଜଣାପଡିଛି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ 1 ନମ୍ବର ୱାର୍ଡରେ ଜଣେ, 11 ନମ୍ବର ୱାର୍ଡରେ ଜଣେ ଓ 13 ନମ୍ବର ୱାର୍ଡରେ 2 ଜଣ ସଂକ୍ରମିତ ହୋଇଥିବା ବେଳେ 14 ନମ୍ବର ୱାର୍ଡରେ ସର୍ବାଧିକ 6 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 17 ନମ୍ବର ୱାର୍ଡରେ ଜଣେ ଓ 21 ନମ୍ବର ୱାର୍ଡରେ ଜଣେ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡିଛି। ଗତ 24 ଘଣ୍ଟାରେ ଆକ୍ରାନ୍ତ 14 ଜଣଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ଜଣେ ଓ ମହାରାଷ୍ଟ୍ରର ଜଣେ ସଂକ୍ରମିତ ଅନ୍ତର୍ଭୁକ୍ତ। ସମସ୍ତଙ୍କ ପାଇଁ ସୁସମ୍ବାଦ, ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀ ଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଉଡ଼ା, ଖଡ଼ିପଦା, ପୁରୀ। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ନାଟକ ବିଭାଗ ଏବଂ ପୁରୀର ନାଟ୍ୟାନୁଷ୍ଠାନ ରଙ୍ଗଶାଳାର ମିଳିତ ସହଯୋଗରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇଯାଇଛି ଦେଶାତ୍ମବୋଧକ ନାଟକ ମୁଁ ସୁଭାଷ। ଏହି ନାଟକୋତ୍ସବରେ ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ରଙ୍ଗଶାଳାର ନିର୍ଦ୍ଦେଶକ ବିକ୍ରମ ସାହୁ ଅତିଥି ରୂପେ ଯୋଗଦାନ କରିଥିଲେ।
ଭାରତୀୟ ସ୍ୱାଧୀନତା ସଂଗ୍ରାମ ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଗଠିତ ଭାରତୀୟ ଜାତୀୟ ସେନାବାହିନୀ ବା ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠା ଦିବସ ଉପରେ ଆଧାରିତ ଥିଲା ନାଟକର କାହାଣୀ। ପରାଧୀନ ଭାରତର ନାନାବିଧ ଜଟିଳ ରାଜନୈତିକ ପରିସ୍ଥିତି ପରିପ୍ରେକ୍ଷୀରେ ନେତାଜୀ ସୁଭାଷ ବୋଷଙ୍କ ଅସାଧାରଣ ଦେଶପ୍ରେମ, ଅତୁଳନୀୟ ତ୍ୟାଗ, ବଳିଷ୍ଠ ଓ ନିର୍ଭୀକ ନେତୃତ୍ୱ ତଥା ନେତାଜୀଙ୍କ ମହନୀୟ ଗୁଣାବଳୀ ସମ୍ପର୍କରେ ନାଟକରେ ସୂଚନା ଦିଆଯାଇଥିଲା। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗର ଛାତ୍ରଛାତ୍ରୀ ସୂର୍ଯ୍ୟ, ବିଷ୍ଣୁ, ଶବର, ରବୀନ୍ଦ୍ର, ସଂଗ୍ରାମ, ରିଣ୍ଟୁ, ଆକାଶ, ସୁମନ, ଭବାନୀ, ସୋମନାଥ, ମାନସ, ରାଜେନ୍ଦ୍ର, ହିମାଂଶୁ, ସୁଜିତ, ହିତେଶ, ସୌମ୍ୟ, କାଜଲ, ବର୍ଷା, ଅଞ୍ଜଳି, ଅନସୁୟା, ଅନନ୍ୟା, ଶୁଭଲକ୍ଷ୍ମୀ, ଗାୟତ୍ରୀ ରାଉତ ଓ ଗାୟତ୍ରୀ ତ୍ରିପାଠୀ ନାଟକର ବିଭିନ୍ନ ଚରିତ୍ରକୁ ରୂପ ଦେଇଥିଲେ। ସେମାନଙ୍କ ପ୍ରାଣବନ୍ତ ଅଭିନୟ ନାଟକକୁ ବେଶ ଉପଭୋଗ୍ୟ କରିଥିଲା। ନାଟକରେ ସଙ୍ଗୀତ ସଂଯୋଜନା କରିଥିଲେ ଶକ୍ତି ପ୍ରସାଦ ମିଶ୍ର, ଅମୀୟ କୁମାର ମହାରଣା, ଶରତ ବାବୁ ଓ ସୁରେଶ ମଞ୍ଚ ସଜା କରିଥିବା ବେଳେ ରୂପ ସଜା କରିଥିଲେ ମାମା। ଅଧ୍ୟାପକ ଦେବାନନ୍ଦ ନାୟକ ଏବଂ ଅଧ୍ୟାପିକା ଡକ୍ଟର ସମିତା ରାଣୀ ମହାନ୍ତି ନାଟକର ରଚନା ଓ ନିର୍ଦ୍ଦେଶନା ଦାୟିତ୍ୱରେ ଥିଲେ। ବିଭାଗୀୟ ସଚିବ ସୁରେଶ ଚନ୍ଦ୍ର ଦଳେଇ, ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ଜେନା ଓ କ୍ଷେତ୍ରମୋହନ ସାହୁଙ୍କ ଦିଗ୍ଦର୍ଶନ ଓ ତତ୍ତ୍ୱାବଧାନରେ ଏହି ନାଟକ ପରିବେଷିତ ହୋଇଥିଲା।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 26.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 16.8 ଡିଗ୍ରୀ ସେଲସିୟସ ହୋଇଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 63% ଥିବା ବେଳେ ଅପରାହ୍ନରେ 61% ରହିଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।